ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବାସ୍ତୁଶାସ୍ତ୍ରରେ ବିବାହ ବିଳମ୍ବ, ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହୋଇଥାଏ। ଯେତେବେଳେ ଆମେ ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ବିବାହ ବିଳମ୍ବ ହୁଏ, ତାଙ୍କର ଜନ୍ମ ଜାତକ ବା ଗ୍ରହ ନକ୍ଷତ୍ରକୁ ଯେତେବେଳେ ଆମେ ଅନୁଧ୍ୟାନ କରୁ, ଗ୍ରହ ନକ୍ଷତ୍ର ସବୁ ଠିକ୍ ଥାଇକିରି ମଧ୍ୟ ସମୟ ସମୟରେ ଦେଖାଯାଏ ଯେ ଶୁଭ ମାଙ୍ଗଳିକ କର୍ମ ଘରେ ହେଇପାରୁନାହିଁ, ବିବାହ ଆଦି ଶୁଭ କର୍ମ ଘରେ ଅନୁଷ୍ଠିତ ହେଇପାରୁନାହିଁ। ତେଣୁ ଆପଣ ଜାଣନ୍ତି କି ଆ ପଛରେ ବାସ୍ତୁଶାସ୍ତ୍ରର ଭୂମିକା କ'ଣ ରହିଛି? ତାହେଲେ ଆସନ୍ତୁ ଏଇ ପ୍ରକାରର ଗୋଟିଏ ଉପାଦେୟ କଥାକୁ ନେଇ, ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇ ଆଜି ଆମେ ବାସ୍ତୁଶାସ୍ତ୍ରର ଏଇ ଦିଗ ଉପରେ ଆଲୋଚନା କରିବା ଯେ ବାସ୍ତୁଶାସ୍ତ୍ରରେ ବିବାହ ବିଳମ୍ବର କଥା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଦିଗ ଯଦି ଆପଣଙ୍କର ବିବାହ ଯୋଗ୍ୟ ପୁତ୍ରକନ୍ୟା ମାନେ ରହିଛନ୍ତି, ବିବାହ ସହଜରେ ହେଇପାରୁନି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କ ଘରର ପାରିପାର୍ଶ୍ୱିକ ବାସ୍ତୁ କଥା ଗୁଡ଼ିକ ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ନଜର ଟିକେ ଦିଅନ୍ତୁ। ଦେଖନ୍ତୁ ପୂର୍ବ ଦିଗକୁ। ପୂର୍ବ ଦିଗଟି ହେଉଛି ଆମର ସଂସାର ସହିତ ବା ମଣିଷ ସମାଜ ସହିତ ଯୋଡ଼ିବାର ଗୋଟିଏ ଦିଗ। ତେଣୁ ସମ୍ପର୍କକୁ ଯୋଡ଼ିଥାଏ ଆମର ସାଧାରଣତଃ ପୂର୍ବ ଦିଗ। ବାସ୍ତୁଶାସ୍ତ୍ରରେ ବିଭିନ୍ନ ସ୍ଥାନର ଭିନ୍ନ ଭିନ୍ନ ପ୍ରକାରର ଭୂମିକା ରହିଥାଏ। ଏ ବିଷୟରେ ବାସ୍ତୁଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ତେବେ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ପୂର୍ବ ଦିଗଟି ଆମର ଲୋକ ସମ୍ପର୍କ ସହିତ ଯୋଡ଼ି ହେଇକି ରହିଥାଏ। ତେଣୁ ଆମେ ଯଦି ପୂର୍ବ ଦିଗରେ ସିଡ଼ି ତିଆରି କରିଦେଇଛେ, ଆମେ ଯଦି ପୂର୍ବ ଦିଗରେ ଆମେ ଶୌଚାଳୟ କରିଦେଇଛେ, ତାହେଲେ ଏପରି କ୍ଷେତ୍ରରେ ଆମର ବିବାହ ଅହେତୁକ ଭାବରେ ବିଳମ୍ବ ହେବ ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର, ଏବଂ ଘରେ ଆମର ଶୁଭ ମାଙ୍ଗଳିକ କର୍ମ ଆଦିରେ ଅହେତୁକ ବାଧା ବିଘ୍ନ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦିଗ ଆସୁଛି ଆମର ଅଗ୍ନିକୋଣ। ଦେଖନ୍ତୁ, ଅଗ୍ନିକୋଣ କହିଲେ ଦକ୍ଷିଣ ପୂର୍ବର ଯୋଉ କୋଣ, ଅଗ୍ନିକୋଣ ତାକୁ କୁହାଯାଏ। ଏଇ ଅଗ୍ନିକୋଣର ଭୂମିକା ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଆପଣ ଦେଖନ୍ତୁ, ବିବାହ ସମୟରେ ସାଧାରଣତଃ ଅଗ୍ନି ଚାରି ପାଖରେ ଆମେ 7 ଥର ପରିକ୍ରମା କରିଥାଉ। ଅଗ୍ନିକି ସାକ୍ଷୀ ରଖି, 10 ଦିଗପାଳଙ୍କୁ ସାକ୍ଷୀ ରଖି ବିବାହ ସମ୍ପନ୍ନ ହେଇଥାଏ। ଯାହା ରହିଛି ଆମର ହିନ୍ଦୁ ଧର୍ମର ଯୋଉ ସଂସ୍କାର, ବିବାହ ସଂସ୍କାରର ପ୍ରକ୍ରିୟା ରହିଛି, ଆପଣମାନେ ତ ସମସ୍ତେ ଜାଣନ୍ତି। ତେଣୁ ଏଇ ଯେ ଅଗ୍ନି କୋଣଟି ଯଦି ଆପଣଙ୍କର ବଢ଼ି ଯାଇଥାଏ, କୋଣଟି ଯଦି ଆପଣଙ୍କର ସମୁଦାୟ ଘରର ଅଗ୍ନି କୋଣ ଯଦି ବୃଦ୍ଧି ପାଇଥାଏ, କୋଣ କଥା ମୁଁ କହୁଛି, ଏଇ କର୍ଣ୍ଣଟି ଯଦି ଅଧିକ ଆପଣଙ୍କର ବଢ଼ି ଯାଇଥାଏ, ତାହେଲେ ଏପରି କ୍ଷେତ୍ରରେ ଯୌତୁକ ଦବା ନବା ପାଇଁ ବାହାଘର ଅନେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିଥାଉ ବାହାଘର ଭାଙ୍ଗିଥାଏ, ବାରମ୍ବାର ବିବାହ ବିଘଟନ ହେଇଥାଏ ଯୌତୁକ କଥାକୁ ନେଇକିରି, ଦବା ନବାର କଥାକୁ ନେଇକିରି। ଆଉ ଯଦି ଅଗ୍ନିକୋଣଟି ଆପଣଙ୍କର କଟି ଯାଇଥାଏ, ଟିକେ ଉଣା ଥାଏ, ଟିକେ କମି ଯାଇଥାଏ, ତାହେଲେ ଏଇ ଅଗ୍ନିକୋଣ ଯଦି କମ୍ ଥାଏ, ତାହେଲେ ଏପରି କ୍ଷେତ୍ରରେ ଯୌତୁକ କଥା ଉପରେ କିଛି ଗୁରୁତ୍ୱ ରହେ ନାହିଁ। ବିନା ଯୌତୁକରେ କେମିତି ବାହାଘର ହେବ ସେ କଥା ବେଶୀ ଗୁରୁତ୍ୱ ଲୋକମାନେ ଦେଇଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆସୁଛି ଯେ ଆମର ନୈଋତ କୋଣ, ଦକ୍ଷିଣ ପଶ୍ଚିମର ଯୋଉ କୋଣ ରହିଛି ନୈଋତ କୋଣ, ଯାହାକୁ ଆମେ ପିତୃପୁରୁଷଙ୍କର ଆଧିପତ୍ୟ ଏଇ ଦିଗରେ, ଏଇ କୋଣରେ ଥାଏ ବୋଲିକିରି ଆମେ ଜାଣୁ। ତେଣୁ ଏ କୋଣରେ ଯଦି, ନୈଋତ କୋଣରେ ଯଦି ଦୋଷ ରହିଲା, ତାହେଲେ ଏପରି କ୍ଷେତ୍ରରେ ପିତୃପୁରୁଷ ମାନଙ୍କର ଯୋଉ ଆଶୀର୍ବାଦ, ସେ ଆଶୀର୍ବାଦ ପ୍ରାପ୍ତ ହେବାକୁ ଆମେ ବଞ୍ଚିତ ହଉ, ଯାହାଫଳରେ କି ବିବାହ ଅହେତୁକ ଭାବରେ ବିଳମ୍ବ ଘଟିଥାଏ। ତେଣୁ ଆମ ଶରୀର, ଆପଣ ଦେଖନ୍ତୁ, ଆମର ଆମେ ଯଦି ଆମର ଇତିହାସକୁ ଦେଖିବା, ତାହେଲେ ପ୍ରାଚୀନ କାଳରେ ମନୁଷ୍ୟ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ବେଳୁ ମଣିଷ ବଣ ଜଙ୍ଗଲରେ ବୁଲୁଥିଲା, ଏବଂ ସେଇ ଯୋଉ ବଣ ଜଙ୍ଗଲରେ ବୁଲୁଥିବା ମଣିଷ ଯିଏକି ଆସି ଆଜିର ଆଧୁନିକ ସମୟରେ ଆସି ଆମେ ଏଭଳି ଅବସ୍ଥାରେ ପହଞ୍ଚିଛେ। ତେଣୁ ଆପଣ ଥରେ ଚିନ୍ତା କରି ଦେଖନ୍ତୁ ଯେ ବଣ ଜଙ୍ଗଲରେ ଯୋଉ ମଣିଷ ବୁଲୁଥିଲେ, ଯୋଉ ଆଦିମ ଅଧିବାସୀ ଥିଲେ, ଯାହା ଜିନ୍ ଏବେ ସୁଦ୍ଧା ଆମ ଶରୀରରେ ଏପର୍ଯ୍ୟନ୍ତ ରହିଆସିଛି ଏବଂ ବଂଶାନୁକ୍ରମିକ ଭାବରେ ସେଇ ଗୁଣସୂତ୍ର ଆମର ଗୋଡ଼େଇ ଆସିଛି। କାରଣ ଆମେ ମଣିଷ ନା, ତେଣୁ ଆମର ଯେଉଁମାନେ ପିତୃପୁରୁଷମାନେ ରହିଛନ୍ତି ସେମାନଙ୍କର ଯେଉଁ ଜିନ୍ ରହିଛି, ସେମାନଙ୍କର ଯେଉଁ ଗୁଣସୂତ୍ର ଆମ ଭିତରେ ରହିଛି। ତେଣୁ ଏଇ ଯେ ପିତୃପୁରୁଷମାନଙ୍କର ଯଦି ବିଶେଷ କୃପା ନ ରହେ, ସେମାନଙ୍କର ଆଶୀର୍ବାଦରୁ ଯଦି ଆମେ ବଞ୍ଚିତ ହଉ, ନୈଋତ କୋଣଟି ବାସ୍ତୁଶାସ୍ତ୍ରରେ ଯଦି ଖରାପ ଥାଏ ବା ଭୁଲ ଭଟକରା ଥାଏ, ତାହେଲେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ପିତୃପୁରୁଷଙ୍କର ଆଶୀର୍ବାଦ ଅଭାବରୁ ଆମର ବିବାହ ବିଳମ୍ବ ହେବାର ମଧ୍ୟ ଆମେ ଲକ୍ଷ୍ୟ କରିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଆମର ନୈଋତ କୋଣର ଆମର ବାସ୍ତୁଶାସ୍ତ୍ରରେ ଅନେକ ଗୁଡ଼ିଏ ଜୋନ୍ ରହିଛି। ତେବେ ନୈଋତ କୋଣର ଜୋନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ନୈଋତ କୋଣର ଜୋନ୍ଟି ଆପଣ ଠିକ୍ ରହିଛି, ତାହେଲେ ଆପଣଙ୍କର ଆଉ 15ଟା ଜୋନ୍ ଆପେ ଆପେ ଠିକ୍ ରହିଥାଏ। ତେଣୁ ଆମର ମହାବାସ୍ତୁ ଶାସ୍ତ୍ରର ଯଦି ଦେଖିବା, ମୁଁ ପରବର୍ତ୍ତୀ, ଆପଣ ଚାହିଁଲେ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି ଏଇ ବାସ୍ତୁଶାସ୍ତ୍ରର ବିଭିନ୍ନ ଜୋନ୍ ଏବଂ ଏମାନଙ୍କର ଭୂମିକା କ'ଣ ରହିଛି, ସେ ତ ପରର କଥା। ତେବେ ଆସନ୍ତୁ ଆମେ କଥାକୁ ଆଗକୁ ନେବା। ଯଦି ନୈଋତ କୋଣ ଆପଣଙ୍କର ନୈଋତ କୋଣରେ ଯଦି ଆପଣ ପାଇଖାନା କରିଦେଇଛନ୍ତି, ମନେ ରଖନ୍ତୁ, ଯଦି ଆପଣ ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣ ଯାହାକୁ କୁହାଯାଉଛି, ଯଦି ଏଠାରେ ଆପଣ ଶୌଚାଳୟ ବା ପାଇଖାନା କରିଦେଇଛନ୍ତି, ତାହେଲେ ବିବାହ ନିଶ୍ଚିତ ଭାବରେ ବିଳମ୍ବ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏପରି କ୍ଷେତ୍ରରେ ଆମେ ନୈଋତ କୋଣକୁ ହଳଦିଆ ରଙ୍ଗ କରିଦେବା। ତେଣୁ ଯଦି ଆମର ନୈଋତ କୋଣରେ ଶୌଚାଳୟ ଯଦି ନୀଳ ରଙ୍ଗ ରହିଛି କିମ୍ବା ବ୍ଲୁ ରଙ୍ଗ ରହିଛି, ଏସବୁ ରଙ୍ଗକୁ ଆମେ ଲିଭେଇ ଦେବା ଏବଂ ହଳଦିଆ ରଙ୍ଗ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଅଗ୍ନିକୋଣ, ଅଗ୍ନିକୋଣଟି ନିଶ୍ଚିତ ଭାବରେ ଲାଲ ରଙ୍ଗର ବା ଗୋଲାପୀ ରଙ୍ଗର ହେବା ଦରକାର। ଆମର ଅଗ୍ନିକୋଣଟି ସବୁବେଳେ ଲାଲ ବା ଗୋଲାପୀ ରଙ୍ଗର ହେବା ଦରକାର। ଆଉ ପୂର୍ବ ଦିଗରେ ଆମେ କ୍ରିପିଂ ପ୍ଲାଣ୍ଟ ଲଗେଇବା। ଲତା ଜାତୀୟ ଗଛ ଯେଉଁଗୁଡ଼ିକ ବଢ଼ି ଚାଲେ, ବହୁତ ସୁନ୍ଦର ଲାଗେ, ସେ ପ୍ରକାର ଲତା ଜାତୀୟ ଗଛ ଗୁଡ଼ିକ ଆମେ ଲଗେଇ ପାରିବା। କିମ୍ବା ଆମର ପୂର୍ବ ପଟର କାନ୍ଥରେ ଆମେ ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବାର, ସବୁଜ ପନିପରିବାର ଚିତ୍ର ଗୁଡ଼ିକ ମଧ୍ୟ ଆମେ ଲଗେଇ ପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଅବିବାହିତ ପୁତ୍ର କନ୍ୟା ଯେଉଁ ଗୃହରେ ରହୁଛନ୍ତି, ସେ ଗୃହର ଛାତ ଉପରେ କୌଣସି ପ୍ରକାର କାଠ, ବାଉଁଶ ବା କୌଣସି ପ୍ରକାର ମ୍ୟାଟେରିଆଲ୍ସ, ଯେମିତି ଆପଣଙ୍କର ଗୋଡ଼ି, ରଡ଼, ବାଲି, ସିମେଣ୍ଟ, ଏଭଳି କୌଣସି ପ୍ରକାର ଜିନିଷ ଗୁଡ଼ିକ ଆପଣ ରଖନ୍ତୁ ନାହିଁ। ଆଉ ହଁ, ଯଦି ଅବିବାହିତ ପୁତ୍ର କନ୍ୟାମାନେ ରହିଛନ୍ତି, ସେମାନେ ବାୟୁ କୋଣରେ ଥିବା ଘରକୁ, ସେଇ ରୁମ୍କୁ ସେମାନେ ବ୍ୟବହାର କରନ୍ତୁ। ଏବଂ ବାସ୍ତୁଶାସ୍ତ୍ରରେ ଯେଉଁ ବିବାହ ବିଳମ୍ବ, ବିବାହ ବାଧା ସମ୍ପର୍କରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ରହିଛି, ଏସବୁ ସମ୍ପର୍କରେ ମୁଁ ସମ୍ୟକ ଭାବରେ ଆଲୋଚନା କଲି। ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇ ଦିଗରେ ଆଉ ବ୍ୟାପକ ଆଲୋଚନା କରିପାରୁନି। ଆଗାମୀ ଭିଡ଼ିଓରେ ପୁଣି ଆମେ ଦେଖା ହେବା ଏଇ ପ୍ରସଙ୍ଗକୁ ନେଇକରି। ତେବେ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।